ଦେଖା ମଞ୍ଜି ଫୋପାଡ଼ ମଞ୍ଜି ଫୋପାଡ଼ ବଲ୍ କୋଉଠି ବାଜି କେମିତି ବାଜିଲା ଦେଖିବା ତା ଭିତରର କେମିତି ଅଛି ଏଇଟା। ହଁ ଭଲ ଚାଲୁ ମାନେ ରେଡ୍ ଅଛି ଏଇଟା ଯଦି ଟିକେ ହ୍ୱାଇଟ୍ ତାହେଲେ ମିଠା ଲାଗିବ। ଦେଖନ୍ତୁ ବୋଉ ଆମର ଏଠି ଏବେ ଭଜା ଭାଜୁଛନ୍ତି, ସେଇ ଆମ ଜର୍ସି ନେଇକି ଯିବେ ନା ଖାଇବାକୁ, ତ ସେଥିପାଇଁ ଆମର ଏଠି ଭଜା ଭଜା ହେଉଛି। ତୁ ଭଜାରେ କ'ଣ ଭଜା ହେଉଛି? ଛୁଇଁ ଆଉ ଆଳୁ, ଝୁଡ଼ଙ୍ଗ ଛୁଇଁ ଆଳୁ ପୋଟଳ, ଟିକେ ଆଳୁ ଆଳୁ ବାଛି ଦେବ ଭଲ ବାଛି ହେଉଛି ପୁରା ଚୁଇଁ ଚୁଇଁ କରିଦେଇଛ ବାପା ବସି ପତଳ କିଏ କ'ଣ କିଏ ଜଣାପଡ଼ୁନି। ମୁଁ ଦୋକାନ ବସି କାଟ ମୁଁ ଶୁଖେଇ ଦେଇ ଆସେ। ଆଜି ବାପା ଆମର ପରିବା କାଟିଛନ୍ତି, ଫ୍ରେଣ୍ଡସ୍ ମୁଁ ଏବେ ଟିକେ ଛାତ ଉପରକୁ ପଳାଇ ଆସିଛି କାହିଁକିନା ସକାଳ ସକାଳର ଥଣ୍ଡା ହାୱା ଟିକେ ଦେହର ବାଜୁଛି ନା, ତ ସେଇଥିପାଇଁକା ଟିକେ ମୁଁ ଉପରକୁ ବୁଲିବା ପାଇଁ ପଳାଇ ଆସିଛି। ଆଉ ଥଣ୍ଡା ହାୱା କ'ଣ ଆମର ତ ଏଇ ଯେଉଁ ସବୁ ଲୁଗାପଟା ଶୁଖୁଛି ନା, ତ ସିଏ ଯେଉଁ ଉଡ଼ୁଛି ଯେଉଁ ରେଟ୍ରେ ବଢ଼ିଆ ଥଣ୍ଡା ହାୱା ଦେଉଛି। ଆଉ ଗଛ ବୁଛ ତ ଆମ ଘର ଚାରିକଡ଼ ଯାକ ଖାଲି ଗଛ ବୁଛ, ତ ସେଇଥିପାଇଁକି ଆହୁରି ଜୋରେ ହାୱା ଦେଉଛି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ତ ମଝିରେ ଆମର ଚାଳଟା ରହିଯାଉଛି, ନହେଲେ ଆଉ ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଆଉ ପଳେଇ ଆସିଛି ଟିକେ ଠାକୁର ଘରକୁ, ଛାତ ଉପର ବାହାନରେ ଟିକେ ଠାକୁର ଘରକୁ ପଳେଇ ଆସିଛି। ଠାକୁର ଘର ଫ୍ରେଣ୍ଡ ସେଇ ଠାକୁର ଘରକୁ ପଳେଇ ଆସିଛି। ଆମ ଠାକୁର ବି ଆଜି ବହୁତ ସୁନ୍ଦର ସଜା ହେଇଛନ୍ତି, ହେଇ ତ ଦୀପ ବି ଜଳୁଛି, ମୁଁ ଟିକେ ମୁଣ୍ଡିଆ ମାରିଦେଇକି ଯାଏ। ତ ଏବେ ବି ହେଇ ଟିକେ ଟିକେ ଖରା ପଡ଼ିଲାଣି, କିନ୍ତୁ ତିନି ଦିନ ହେଲାଣି ଯେଉଁ ରେଟ୍ରେ ଖରା ପଡ଼ୁଥିଲା, ଆଉ କାଲି ଆଉ ଆଜି ଟିକେ ହାଲକା ହାଲକା ଖରା ଅଛି, ତ ସେଇଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କିନ୍ତୁ ପାଞ୍ଚ ଦୁଇ ଦିନ ତଳେ ଯେଉଁ ଖରା ହେଉଥିଲା ମାନେ ବାହାରକୁ ବାହାରିବା ହିଁ ବହୁତ କଷ୍ଟକର ହେଇଯାଉଥିଲା, ତ ସେଥିପାଇଁକା ଏବେ ଟିକେ ମର୍ଣ୍ଣିଂର ମାନେ ଖରାଟା ଟିକେ ଭଲ ଲାଗୁଛି, କିନ୍ତୁ ଶୀତୁଆ ଶୀତୁଆ ଭଳିଆ ଲାଗୁଛି। ତ ଫ୍ରେଣ୍ଡସ୍ ଆମେ ଏବେ ଯାଉଛୁ ବୋଉଙ୍କର ମୋର ନାଳବନ୍ଧକୁ, କାହିଁକିନା ଆଜି ହେଉଛି ଚଇତି ମଙ୍ଗଳବାର, ତ ସେଥିପାଇଁକା ତ ଆମର ଦାଣ୍ଡରେ ଏବେ ପୂଜା ହେଉଛି ମଙ୍ଗଳା ମାଙ୍କର ହେ। ତ ହେଇ ବୋଉ ଗଲାଣି ମୁଣ୍ଡିଆ ମାରିବା ପାଇଁ। ଫ୍ରେଣ୍ଡସ୍ ଦେଖିପାରୁଥିବେ ବହୁତ ଭଜା ବାଜିଥିଲେ, କିନ୍ତୁ ଆଇଟମ୍ ମିକ୍ସଚର୍ ବି ତା ସହିତ ଆଡ଼୍ କରାହେଇଗଲା, ହିଁ ଭଜାଟା ତ ଭଜା ସଜାଇଛି, କେବଳ ପଖାଳ ଏଇନା ଖିଆ ହେବ। ମିକ୍ସଚର୍ରେ ଟିକେ ପିଆଜ ପଡ଼ିବ, ଲଙ୍କା ପଡ଼ିବ, ପିଆଜଟା ହିଁ କଟା ହେଲାଣି ଆରମ୍ଭ। ଏଇ ପିଆଜ ମୋତେ ଭଲ ଲାଗେ ଖାଇବାକୁ, ତ ଫ୍ରେଣ୍ଡସ୍ ମୁଁ ଆଗେ ଖାଇଦିଏ, ପିଆଜ ତ କାଟିକି ଦେବେ। ମୁଁ ଏବେ ଯାଉଛି ବାରି ଭିତରକୁ, ତ ଦେଖିପାରୁଥିବେ କୁକୁର ମାନେ କେଉଁ ଭାବରେ ମାନେ ଏଇ ଗାତ କରିକି ଏଠି ଶୋଇଛନ୍ତି। ହେଇ ହଇ ତୁ ଏଠି କାହିଁ ଶୋଇଛୁ କିରେ, ସେମାନେ କେଉଁଭଳି ଭାବରେ ଏଠି ଏମିତି ଗାତ କରିଦେଇଛନ୍ତି, ହେଇ ଗାତ କରିକି ଏଠି ଶୋଇଛନ୍ତି, କାହିଁକିନା ବହୁତ ଜୋର ଗରମ ହେଉଛି ନା, ହେଇ ଇଏ ବି ଏଠି ଗାତ କରିକି ଏମିତି ଶୋଇଛି ଗରମ ଯୋଗୁଁ, ଆଉ ଏମିତି ସବୁ ଶୋଇଛନ୍ତି। ତ ମୁଁ ବାରିକି ଆସିଛି କେଉଁ କାରଣ ଯୋଗୁଁ ନା, ଚଢ଼େଇମାନଙ୍କ ପାଇଁ ସଜନା ପତ୍ର ନେବାକୁ। ଫ୍ରେଣ୍ଡସ୍ ଦେଖନ୍ତୁ ହେଇ ଏଇଠି ସଜନା ପତ୍ର ହେଇଛି, ତ ମୁଁ ସେଇ ଚଢ଼େଇମାନଙ୍କ ପାଇଁ, ତ ଚଢ଼େଇମାନେ ବହୁତ ଦିନ ହେଲାଣି କିଛି ଖାଇନାହାନ୍ତି ନା, ତ ସେଥିପାଇଁ ଚଢ଼େଇମାନଙ୍କ ପାଇଁ କିଛି ପତ୍ର ନେବା ପାଇଁ ଆସିଛି ମୁଁ ଏଠିକି। ତ ଫାଷ୍ଟ ନେଇଯାଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ହେଇ ଏବେ ସଜନା ପତ୍ର ନେଇ ଆସିଲି ସେମାନଙ୍କ ପାଇଁ, ତ ଏତିକି ତାଙ୍କର ହେଇଗଲେ କାଫି, ତ ସେଠି ଖାଉନାହାନ୍ତି ନା କିଛି ଫ୍ରୁଟ୍ ହରିକା, ତ ସେଥିପାଇଁ ଟିକେ ପତ୍ର କି ପାଳଙ୍ଗ ଶାଗ ବି ମିଳୁନି। ଅମର ପୋଇ ପତ୍ର ହେଇଛି ଆମ ବାଇରେ, ହେଇ କେତେ ସାରା ଅମର ପୋଇ ପତ୍ର, ଆକୁ ଆମେ ଛୋଟବେଳେ ଆଗେ ରଖୁଥିଲୁ ବହିରେ ଗଜିଆ ହେଇଯାଉଥିଲା, କିନ୍ତୁ ଆମ ବାଇରେ ମୁଁ ଖୋଜି ଖୋଜି ପାଉନଥିଲି, କିନ୍ତୁ ଆମ ବାଇରେ ଏବେ ଖାଲି ଭର୍ତ୍ତି ହେଇଛି ଚାରିଆଡ଼େ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଲୋପାମୁଦ୍ରାରେ କ'ଣ କରୁଛନ୍ତି ନା, ତରଭୁଜ ଗୋଟେ ଆସିଥିଲା, ତାକୁ ବାପା ଦେଇଥିଲେ, ବାପା ମାନେ ଲୋପାମୁଦ୍ରାଙ୍କ ବାପା ମାନେ ମୋ ଶ୍ୱଶୁର ଆଉ ଦେଇଥିଲେ, ତ ସେଥିପାଇଁ ଲୋପାମୁଦ୍ରା ବର୍ତ୍ତମାନ ତାକୁ କାଟୁଛନ୍ତି, ତ କାଟିକି ତ ମୁଁ ଭାବୁଛି ଏଡ଼େ ବଡ଼ ତରଭୁଜ କାଟିପାରିବି କି ନାହିଁ, କାଟିପାରିବ
କାଟିପାରିବ ଖାଇପାରିବେ ଦେଖିବା ତା ଭିତରର କେମିତିଆ ଅଛି ଏଇଟା ହଁ ଭଲ ତରଭୁଜଟା ବଢ଼ିଆ ତରଭୁଜଟା ଆଉ ଦେଇଛି କିଏ ତରଭୁଜ କ'ଣ ଦେଖି ଦେଖିକି ଆଣିଥିଲେ ଭିତରେ ବସିଛି କେମିତି ଆଉ କହୁଛନ୍ତି ଦେଇଛି କିଏ ତା ଫାଇନାଲ ତରଭୁଜଟା ଭଲ ହେଇଛି ତାକୁ କେମିତି କାଟୁଛନ୍ତି ପିସ୍ ପିସ୍ କରି ଦେଖିପାରୁଥିବେ ତା ସମସ୍ତଙ୍କୁ ଦିଆଯିବ ତରଭୁଜଟା ବହୁତ ହି ବଢ଼ିଆ ଜିନିଷ ଖରାଦିନ ପାଇଁ ତ ଲୋକମନ୍ତ୍ର କହୁଛନ୍ତି ଆମ ଫ୍ୟାମିଲି ଛୋଟ ତ ସେଇଥିପାଇଁ ତରଭୁଜ ବହୁତ ପଡ଼ିବ ସମସ୍ତଙ୍କ ଭାଗ୍ୟରେ ଆଉ ନାଇଁ ତେର ଜଣ ଜମା ଆଚ୍ଛା ଆଚ୍ଛା ହଁ ତ ତେରଟା ପିସ୍ କରିଦିଅନ୍ତି ଆଉ ନ ସେ ଫାଳକୁ ତେର ପିସ୍ କରିଦିଅ ଆଉ ଯାହା ଫାଳ ଖାଉ ପଛେ ଖାଇବା ତ ଫାଇନାଲି ଛୁରୀରେ ଆଉ ହେଇପାରିଲାନି ସେଥିପାଇଁ ପନିକି ବାହାର କଲେଣି ତ ପନିକିରେ କଟା ଚାଲିଲା ବର୍ତ୍ତମାନ ତ ପନିକିରେ କଟା ଚାଲିଛି ସେ ପନିକି ବି ଯେଉଁ ବଡ଼ ପନିକିଟା ଧାର ବି ପ୍ରବଳ ତା ଦେହରେ ହଁ ତ ପନିକି ତ ଯେଉଁ ବଡ଼ଟା ହେଇଛି ଆପଣମାନେ ଦେଖିପାରୁଥିବେ ଧାର ବି ପ୍ରବଳ ତା ଦେହରେ ଖାଲି ପିଚକାଚ କଟିଯାଉଛି ତ ଏବେ ଖାଲି କାଟି ଦିଅନ୍ତୁ ତାପରେ ମୁଁ ଖାଲି ଅନେଇଛି କେତେବେଳେ ଖାଇବି ମୋତେ ଥଣ୍ଡା ଜ୍ୱର ହେଇଛି ଫିର୍ ବି ମୁଁ ଟିକେ ନ ଖାଇଲେ ହେବନି କାରଣ ଚଢ଼େଇଙ୍କୁ ବି ଟିକେ ଦେବା ତରଭୁଜ ବି ଚଢ଼େଇ ଖାଆନ୍ତି କହୁଛନ୍ତି ମୋ ବାପା ଦେଇଛି ମାନେ କାହାକୁ ଦିଆହେବନି ଏଇଟା ଗୋଟେ କଥା ହଁ ଏଇଟା ଗୋଟେ କଥା ଆଉ ତ ଖରାର ପ୍ରକୋପ କେତେ ଜୋର ପଡ଼ିଛି ଆପଣମାନେ ଦେଖିପାରୁଥିବେ ଏବେ ସମୟ ହେଇଛି 2:30 ତ ଖରା ଧାସ ଏତେ ଜୋର ପଡ଼ିଛି ଆପଣ ସ୍କିନ୍ ମାଧ୍ୟମରେ ଦେଖିପାରୁଥିବେ ଘର ଭିତରେ ବି ଏତେ ଜୋର ଖରା ଧାସ ନାଇଁ ତ ଫାଇନାଲି ଫ୍ରେଣ୍ଡସ୍ ଗୋଟେ ଫାଳ ପୁରା କଟା ହେଇଗଲା ଫାଳେ ତରଭୁଜ ଅଲରେଡ଼ି କଟା ହେଇଗଲା ରୁହ ସେଇଟା କାଇଁ କାଟିଛ ସେତିକି ସରୁ ହେଇ ହଁ ତ ସେତିକି ସରିଥିଲେ ଆଉ କାଟିଥାନ୍ତି ତ ଲୋକମାନେ କହି କେମିତି ଟେରେଇକି ଅନେଇବା ତାଙ୍କ ଅଭ୍ୟାସ ଆଗରୁ ଅଛି କହିଦେବି ପୁରା ଅନେଇଦେବେ ମାନେ ଆଉ ଥରେ ତ ଦେଖିବା ହେଇ ବୋପା ଏମିତି ଅନେଇବି ଚିଲ ଭଳିଆ ଆଉ ବଜି ବଜି କେମିତି ଅନେ ତ ଫ୍ରେଣ୍ଡ ଚଢ଼େଇ ମାନଙ୍କୁ ଆମେ ଭଲସେ ଆପଣମାନଙ୍କୁ ଦେଖିନୁ ବହୁତ ଦିନ ହବ ତ ଆଜି ଦେଖିବା ଚଢ଼େଇ ମାନେ ସବୁ କ'ଣ କରୁଛନ୍ତି ତାଙ୍କ କେୟାର ବି ଆମେ ନେଇନୁ ବହୁତ ଦିନ ହେଲା କାରଣ ଯେ ସେମିତି ଖାଇବା ପିଇବା ଦିଆଯାଉଛି ରହୁଛନ୍ତି ଖରା ଧାସ ପ୍ରବଳ ମାନେ ଖରା ଏତେ ଜୋର ହେଉଛି ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ରହିବା ପାଇଁ କିନ୍ତୁ ଆମେ ତାଙ୍କୁ ଚାଳ ଘରେ ରଖିଛୁ ତେଣୁ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉନି ତାଙ୍କର ନାଇଁ କି ତ ତରଭୁଜ ବର୍ତ୍ତମାନ କଟା ତ ସରିଗଲା ଏବେ ଟେଷ୍ଟ କର ଫ୍ରେଣ୍ଡସ୍ ଏତେ ମିଠା ତରଭୁଜ ମୁଁ ଖାଇନି କେବେ ଦେଇଛି ଖାଇଛି କିନ୍ତୁ ମନେ ନାହିଁ କେମିତି କେତେ ମିଠା ଲାଗେ କିନ୍ତୁ ଏଇଟା ବହୁତ ମିଠା ଦେଇଛି କି ତ ଦେଖିପାରୁଛ ପୁରା ମାନେ ରେଡ୍ ଅଛି ଏଇଟା ଯଦି ଟିକେ ହ୍ୱାଇଟ୍ ଥାଏ ତାହେଲେ ମିଠା ଲାଗିଗଲା ପୁରା ଏଇଟା ମିଠା ସମସ୍ତଙ୍କୁ ଦେବା ଫ୍ରେଣ୍ଡସ୍ ଦେଖିପାରୁଥିବେ ଏବେ ଆମର ପଣ ମାନେ ସରି ପଣସ କହିଲେଣି କ'ଣ ତରଭୁଜ ଏବେ ଆମ ତରଭୁଜ ସବୁ ଯାକ କଟା ହେଇ ସରିଗଲାଣି ଆଉ ଏ ବଡ଼ଟା ରଖିଛି ମୁଁ ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ରଖିଛି ହେଇ ତ ସବୁ ଥାକ ଥାକ କରି ଥୁଆ ହେଇଛି କିନ୍ତୁ ଅବାଟାକୁ ଦେଇଦେଇଛନ୍ତି ତ ସେଇଥିପାଇଁକା ମୁଁ ବାହାରେ ରହିଯାଇଛି ସେଇଥିପାଇଁ କାହାକୁ ଦେଇନି ସମସ୍ତେ ଉଠିଲେ ଖାଇବେ ତ ବାହାରେ ଦେଖିପାରୁଥିବେ ହେଇ କେତେ ଜୋରସେ ଖରା ହେଇଛି ତ ସେଇଥିପାଇଁକା ଖରାବେଳେ ମୁଁ ତରଭୁଜ କାଟିଲି ଖାଇସାରିଲା ପରେ ତରଭୁଜଟା ଖିଆହ ବୋଲି କାହିଁକିନା ଜୋରସେ ଖରା ହେଇଛି ନା ହେଇ ଏଥିରେ ଗୋଟେ ଗଛ ସେଥିରେ ଏଇଟା ହେଉଛି ହ୍ୱାଇଟ୍ ଗଛ ଏଇଟା ହେଉଛି ରେଡ୍ ଗଛ ତ ରେଡ୍ ଫୁଲ ହେଇ ଫୁଟିଛି ପୁରା ପିଙ୍କ ପିଙ୍କ ଦେଖାହେଉଛି ହେଇ ଏ ଦୁଇଟା ଫୁଲ ଫୁଟିଛି ଆଉ ସବୁ କଢ଼ ହେଇଛି ଛୋଟ ଛୋଟ ଫୁଲ ଫୁଟିନି ଫୁଟିବ ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମ ନଣ୍ଡୁ ଆସିକି ବାରିରେ ନୁଚିକି ତରଭୁଜ ଖାଉଛନ୍ତି ମାନେ ଏତେ ଖାଇବାର ନିଶା ଯେ ଶେଷରେ ବାରିଆଡ଼କୁ ନୁଚିକି ଆସି ଖାଉଛନ୍ତି ନଣ୍ଡୁ ଟେଷ୍ଟି ପୁରା ଟେଷ୍ଟି ଭଙ୍ଗା ଆମ ଟ୍ୟୁସନ୍ ଘର ଛାଉଣି ହେଇନି ତା ଭିତରେ ସାଇକେଲ ଥୁଆଇଛି ସିଏ ଆସିକି ଖାଉଛନ୍ତି ନୁଚି ନୁଚିକି ଖାଉଛନ୍ତି ଆମ ଟ୍ୟୁସନ୍ ଘରର ଅବସ୍ଥା ଦେଖୁଥିବେ କେମିତି ହେଇଛି ପୁରା ଛାଉଣି ହେଇନି ନା ତ ସେଇଥିପାଇଁକା ପୁରା ଇଏ ହେଇଯାଇଛି ନଣ୍ଡୁ ସେ ତମ ସାଙ୍ଗମାନେ ବା ନଣ୍ଡୁର ସାଙ୍ଗମାନେ ଆସିଲା ଠାରୁ ନଣ୍ଡୁ ଦୂରେଇକି ପଳେଇ ଆସୁଛନ୍ତି ନଣ୍ଡୁ କାଇଁ ପଳେଇ ଆଉଛ ସିଏ ତମ ଖାଇବେନି ପକେଇବନି
ए न खाइबा मागु नै जे दे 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 खाइबो मंजी फपाड़े मंजी फपाड़े तक खाइदे पलि आसले बसिक खाइबा को नंडु तुमर बल मेड़ है कि एमती हेछि छाती रे हां केम दिहले बल कोड़ी बज केमि दि बजला ଆଇ ଓରେ ମା ତମେ ଖେଳ ଆସେ ତମେ ଯାଉଛ କି ଖେଳିବ ଆସେ କହୁଛନ୍ତି ମତେ ଖେଳ ଆସେ।